ବାହାରକୁ ଭାଇମାନେ ଯାଆନ୍ତୁ। ବାହାରକୁ ରାଶି ଭିତରେ ଯାଉଛନ୍ତି ନା ରାଶି ବାହାରେ ସମସ୍ତେ ରୁହନ୍ତୁ। डाके प्रथमे प्रशांत शेखर साहू हमरा प्रशांत शेखर साहू द्वितीय संमेलन दास अंतरा काकुड़ियांतु समस्त पैसा देखिए तल साइड तो गला
ଆଉ କେହି ନାହାନ୍ତି ହେଲା ଆମର ଗାଁ ଆଗ ସେ ପଡ଼ି ନାହାନ୍ତି ଲାଗି ସେ ପଡ଼ି ନାହାନ୍ତି ଲାଗି ଛଡ଼ା ହଁ ପାଠ କଥା ପଡ଼ିବନି କି